ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ମୈତ୍ରେୟୀ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ମୋ କଥା, ମୋ ଷ୍ଟୋରି ଯଦି ଆପଣଙ୍କୁ ଭଲ ଲାଗେ, ତ ଏ ଭିଡ଼ିଓକୁ ନିହାତି ଆପଣଙ୍କ ସାଙ୍ଗସାଥିମାନଙ୍କ ସେୟାର କରିବେ, ଗୋଟେ ଲାଇକ୍ ନିହାତି ଦେବେ। ଯେଉଁମାନେ ମୋତେ ପ୍ରଥମ ଥର ଦେଖୁଛ, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବ ଆଉ ନିଜର ସୁମତାମତ, ଯାହା କିଛି ଆପଣଙ୍କ ମତାମତ ଅଛି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବ। ଆଜିକା ଗୋଟେ ଏମିତି ଷ୍ଟୋରି, ଯେ ଷ୍ଟୋରିକି ଆପଣମାନଙ୍କୁ ଶୁଣିଲେ ନିହାତି ମାନେ ଦୁଃଖ ତ ଲାଗିବ ଲାଗିବ, କିନ୍ତୁ ବେଳେବେଳେ ଆମ ଚତୁଃପାର୍ଶ୍ୱରେ କ'ଣ ହୁଏ, ସମାଜର ଚାଲିଚଳନ କେମିତି, ସେ ବେଳେବେଳେ ସାହି ପଡ଼ିଶାରେ ବି କ'ଣ ହେଉଛି, ଆମ ସମାଜରେ କ'ଣ ସବୁ ଘଟୁଛି, ଏସବୁ ଜିନିଷ ବିଷୟରେ ଆମେ ବି ଜାଣିନେବା ଉଚିତ। ସେସବୁ ଜିନିଷ ଜାଣିଲେ ଆଗକୁ ହୁଏତ ଆମ ଲାଇଫରେ କିଛି ବିପତ୍ତି ଆସିବାର ଥିଲେ ଆମେ ସେ ବିପତ୍ତିକୁ ଠିକ୍ସେ ସାମ୍ନା କରିପାରିବା, ହୁଏତ ସେ ବିପତ୍ତିକୁ ଆମେ ଏଡ଼େଇ ଦେଇପାରିବା। ତ ମୋ ଭିଡ଼ିଓ ଆପଣଙ୍କମାନଙ୍କୁ ନିହାତି କିଛି ନା କିଛି ଗୋଟେ ଶିକ୍ଷା ଦେବ। ଆଜିକା ଭିଡ଼ିଓ ମୁଁ ଅନୁରୋଧ କରିବି, ସେହି ଭାଇ ଭଉଣୀମାନେ ନିହାତି ଦେଖିବା ଦରକାର, ଯେଉଁମାନେ କି ଯୌତୁକ ପ୍ରଥାକୁ ବହୁତ ଭଲସେ ମାନନ୍ତି, ଯେଉଁମାନେ ଭାବନ୍ତି କି ଗୋଟେ ଝିଅ ବାହା ହେବ ମାନେ ସେ ଝିଅଟା ହେଉଛି ପାଦ ତଳର ଜୋତା, ସେ ଝିଅର ମା ବାପା ଭାଇ ବି ପାଦ ତଳର ଜୋତା, ଆମେ ପୁଅ ଘର ମାନେ ଆମ ସମ୍ମାନ ବହୁତ ଉପରେ। ଏ ଭିଡ଼ିଓଟା କେବଳ ସେହି ଲୋକମାନଙ୍କ ପାଇଁ। ଏ ଷ୍ଟୋରିଟା ହେଉଛି, ଏଇଟା ହେଉଛି ଗୋଟେ ଗରିବ ପରିବାର ଷ୍ଟୋରି, ଯେ ପରିବାରରେ କି ମା ବାପା ମୂଲ ଲାଗନ୍ତି, ଭାଇଟା ମାନେ ସମ୍ବଲପୁର କଲେଜରେ ସେ ତାର +2 ପଢ଼ୁଥିଲା, ଭଉଣୀଟା ମେଟ୍ରିକ୍ ପଢ଼ୁଥିଲା। ତ ଯେତେବେଳେ ସେ ଝିଅଟା ମେଟ୍ରିକ୍ ପଢ଼ୁଥିଲା, ଗାଉଁଲି ଜାଗାରେ ତ ଆପଣମାନେ ଜାଣିଥିବେ, ମେଟ୍ରିକ୍ ପଢ଼ିଲା ମାତ୍ରକେ ତ ଝିଅମାନଙ୍କୁ କ'ଣ କରନ୍ତି କି ଭାବନ୍ତି ଯେ ଝିଅ ମାନେ ଦେଖତେ ଯଦି ଟିକେ ସୁନ୍ଦର ଅଛି, ତ ଆମେ ତାକୁ କ'ଣ କରିବା, ଗୋଟେ ଭଲ ଜାଗାରେ ବାହା ଦେଇଦେବା। ଏଇଟା ପ୍ରାୟ ଅଧିକାଂଶ ମା ବାପାଙ୍କ ଚିନ୍ତା ଥାଏ। ତ ଯେତେବେଳେ ସେ ଝିଅ ପାଇଁ ବାହାଘର ପ୍ରସ୍ତାବ ଖୋଜା ଚାଲିଲା, ସେତେବେଳେ ସେ ଝିଅଟା ମେଟ୍ରିକ୍ ପାସ୍ କରିକି +2 ପାଇଁ କଲେଜରେ ଆଡ଼ମିସନ୍ କରିଥାଏ। ତ ଝିଅ ପାଇଁ ଯେତେବେଳେ ବାହାଘର ପ୍ରସ୍ତାବ ଖୋଜା ଚାଲିଲା, ତ ସେମାନେ ମାନେ ସେହି ଗାଁଠୁ ଆହୁରି ମାନେ 50-60 କିଲୋମିଟର ଦୂରରେ ଆଉ ଗୋଟେ ଭଲ ପ୍ରସ୍ତାବଟେ ତାଙ୍କ ଘରକୁ ଆସିଲା। ସେ ପୁଅଟା ଭୁବନେଶ୍ୱରରେ ଥାଏ, ଗୋଟେ ଭଲ ମାନେ ଅଛି, ଗୋଟେ ଭଲ ଜାଗାରେ କାମ କରୁଥିଲା, କମ୍ପାନୀ ଜବ୍ କରୁଥିଲା ଆଉ ତାଙ୍କ ଘର ଜମିବାଡ଼ି ବି ଅଛି ଆଉ ପିଲା ଘର ଲୋକ ବହୁତ ଭଲ, ୱେଲ୍ ଏଷ୍ଟାବ୍ଲିଶମେଣ୍ଟ। ପିଲା ଘର ଲୋକ ହେଲେ ସେ ପିଲାର ମା ବାପା, ସେ ପିଲାର ଭଉଣୀ ଦୁଇଟା ଆଉ ଏମାନେ, ଟୋଟାଲ୍ କୁଲ୍ ମେମ୍ବର ହେଉଛନ୍ତି ପାଞ୍ଚଟା। ଏ ଝିଅ ପାଇଁ, ଯେ +2 ପଢ଼ୁଥିଲା, ଯେ ଝିଅ ପାଇଁ, ସେ ଝିଅର ନାଁ ହେଉଛି ଗୀତା। ତ ଗୀତାର ବାହାଘର ପ୍ରସ୍ତାବ ପାଇଁ ଯେତେବେଳେ ଆସିଲେ ଲୋକମାନେ, ଯେତେବେଳେ ଦେଖିବା ପାଇଁ ଯେତେବେଳେ ସେମାନେ ଆସିଲେ, ତ ଗୀତା କଲେଜରେ ଆଡ଼ମିସନ୍ ନେଇଥାଏ। ତ ସେତେବେଳେ ଗୀତାକୁ ମନା କରିଦିଆ ହେଲା, ତୁ ଆଉ ପାଠ ପଢ଼ନି, ଆମେ ତୋ ନାଗି ବାହାଘର ପ୍ରସ୍ତାବ ଖୋଜୁଛି। ଏଇଟା ଗୀତାର ମା ବାପା ରୋକଠୋକ ଗୀତାକୁ ମନା କରିଦେଲେ। ଗୀତା କିନ୍ତୁ ତା ବଡ଼ ଭାଇ ସୁଶାନ୍ତ ତାକୁ କହିଲା ଯେ ଭାଇ ଦେଖ, ମୁଁ ପାଠ ପଢ଼ିବା ପାଇଁ ଚାହୁଁଛି ଆଉ ମୋର ଏତେ ଶୀଘ୍ର ବାହା ହେବାର କୌଣସି ଇଚ୍ଛା ନାହିଁ। କିନ୍ତୁ ସୁଶାନ୍ତ ସେ ଜାଗାରେ କହିଲା ଯେ ନା, ଆଉ ଯେ ତୁ ଆମର ଯଦି ବାପା ମା ଠିକ୍ କରୁଛନ୍ତି, ତାହେଲେ ତୁ ବାହା ହେଇପଡ଼। ଯେତେବେଳେ ସେ ବାହା ହେବା ପାଇଁ ରାଜି ହେଇଗଲା, ତା ବାପା ମା ପୁଅ ଘର ଲୋକଙ୍କୁ ଡକେଇଲେ। ଦେଖା କରିବା ନାଗି ଆସିଲେ ପୁଅ ଘର ଲୋକ। ପୁଅ ଘର ଲୋକ ବହୁତ ହିନ୍ଦୀ ମୁଭି ଷ୍ଟାଇଲରେ ତାଙ୍କ ଘରେ ଡିମାଣ୍ଡ ପ୍ରସ୍ତୁତ କଲେ। ଦେଖ, ଆସିଲେ, ଝିଅକୁ ଦେଖିଲେ, ଝିଅକୁ ପଚାରିଲେ। ଆମର ମାନେ ପଶ୍ଚିମ ଓଡ଼ିଶାରେ ତ ଫାଷ୍ଟ ଅଛି ଯେ ଝିଅକୁ ପଚାରିବେ, ତୁମେ ଶାଗ ରାନ୍ଧି ଜାଣିଛ, ଶାଗରେ ଚିନି ପଡ଼େ କି ଲୁଣ ପଡ଼େ? ଏଇଟା ଫାଷ୍ଟ କ୍ୱେଶ୍ଚନ୍। ତ ସେ ଝିଅଟା ଯେମିତି ଯେମିତି ତାକୁ ପଚରା ହେଲା, ସେ ସବୁଥିର ଆନ୍ସର୍ ସୁରୁଖୁରୁରେ ଦେଇଦେଲା। ତାପରେ ତା ଶ୍ୱଶୁର ତାକୁ ପଚାରିଲା, କହିଲା, ମା, ଆଉ ଯେ ଆମ ଘରେ ବୋହୂ ହେଲେ ତୋତେ ବହୁତ କିଛି କରିବା ପାଇଁ ପଡ଼ିବ। ଝିଅଟା ସେ ଜାଗାରେ ଚୁପଚାପ ରହିଲା, କିଛି କହିଲାନି। ତାପରେ ସେ ପୁଅ ଘର ଲୋକ ଗୀତାର ବାପା ଆଗରେ ଏଥର ଡିମାଣ୍ଡ ପ୍ରସ୍ତୁତ କଲେ। କହିଲେ, ଦେଖନ୍ତୁ ଆଜ୍ଞା, ଆପଣଙ୍କ ଯେହେତୁ ଗୋଟେ ବୋଲିକି ଝିଅ, ତାହେଲେ ଆପଣଙ୍କ ଝିଅ ତ ଦେଖୁଛି, ଆପଣଙ୍କ ଝିଅ ତ ତଳେ ଶୋଇବନି, ତାକୁ ତ ଆପଣ ମାନେ ପଲଙ୍କରେ ଶୋଉଛନ୍ତି, ତ ଭଲ ଗୋଟେ ବକ୍ସ ପ୍ୟାଟର୍ନର ଖଟ ଗୋଟେ ନିହାତି ଦେବେ, ପଲଙ୍କ ଖଟ ନିହାତି ଦେବେ। ତାପରେ କହିଲେ ଯେ ଦେଖନ୍ତୁ, ଆପଣଙ୍କ ଝିଅ ତ ସୌକିନିଆରେ ବଢ଼ିଛି, ତାହେଲେ ଆପଣ କ'ଣ କରିବେ, ଝିଅର ନାଗି ଗୋଟେ ଫ୍ରିଜଟେ ନିହାତି ଦେବେ। ତାପରେ ତାର ଏଥର ଚାଲିଲା ତାଙ୍କର ଆସ୍ତେ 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 ଡିମାଣ୍ଡ କରି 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 ଚାଲିଲେ। ପୁଅ ଘର ଲୋକଙ୍କ ଡିମାଣ୍ଡ କରିବା ଷ୍ଟାଇଲ୍ ବହୁତ ଅଲଗା। ସବୁ ଜାଗାରେ ତାଙ୍କ ଝିଅକୁ ସାମ୍ନାରେ ରଖିଦେଲେ, ତମ ଝିଅର ଏଇଟା ଦରକାର, ତମ ଝିଅର ସେଟା ଦରକାର, ସେ ମାଫିକ ତମେ ଏଇଟା ଏଇଟା ଦେଇ ଦେଇ ଯିବ। ଗୀତା ଘର ଜମିବାଡ଼ି କିଛି ତାଙ୍କ ଗାଁରେ ଥାଏ। ଗାଁର ଜମିବାଡ଼ିକୁ ସେମାନେ ବିକ୍ରି କରିବା ପାଇଁ ବି ରାଜି ହେଇଗଲେ। ଝିଅର ବାହାଘର ଯେହେତୁ ଗୋଟେ ବୋଲିକି ଝିଅ, ଭଲ କ୍ୟାଣ୍ଡିଡେଟ୍ ଅଛି, ଜ୍ୱାଇଁ ଯେହେତୁ ଭୁବନେଶ୍ୱରରେ କମ୍ପାନୀ ଜବ୍ କରୁଛି, ମାସକୁ 30,000 କମାଉଛି, ମୋ ଝିଅ ବହୁତ ଖୁସିରେ ରହିବ। ଯେହେତୁ ଝିଅ, ହଁ, ଝିଅ ପାଇଁ ଏସବୁ ଜିନିଷ, ସବୁ କିଛି ଜିନିଷ ଦରକାର, ତ ମୁଁ ଏସବୁ ଜିନିଷ ନିହାତି ଦେବି। ତ ସେ ଜାଗାରେ ସୁଶାନ୍ତ ବି ଏଥର କହିଦେଲା ଯେ ବାପା, ଯେହେତୁ ମୋର ଗୋଟିଏ ବୋଲିକି ଭଉଣୀ, ତମେ ଗୀତା ପାଇଁ ଯାହା ଯାହା ଦରକାର ସବୁ କିଛି ଜିନିଷ ଆମେ ନିହାତି ଦେବା। ସୁଶାନ୍ତ ଇଭିନ୍ ତା ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ ବି କିଛି ରଖିଥିଲା, ସେଟାକୁ ବି ଗୀତା ପାଇଁ ବାହାଘରରେ ଯାହା ଯାହା ଦରକାର ସବୁ ଖର୍ଚ୍ଚ କଲା। ସେମାନେ ଯାହା ଯାହା ଡିମାଣ୍ଡ କରିଥିଲେ ପୁଅ ଘର ଲୋକ, ବକ୍ସ ପ୍ୟାଟର୍ନ ଖଟଠୁ ନେଇକିରି ଫ୍ରିଜ୍, କୁଲର୍, ଟିଭିଠୁ ନେଇକିରି ମାନେ ପୁଅ ପାଇଁ ସୁନା ଚେନ୍, ସୁନା ମୁଦି, ନଣନ୍ଦ ପୁଟୁଳି ପାଇଁ ମୁଦିଠୁ ନେଇକିରି ପାଟ ଶାଢ଼ୀଠୁ ନେଇକିରି ଶାଶୁ ଶ୍ୱଶୁର ଆଉ ଅନ୍ୟ ବନ୍ଧୁବାନ୍ଧବଙ୍କ ପାଇଁ ଲୁଗାପଟାଠୁ ନେଇକିରି ସବୁ କିଛି ଜିନିଷ, ଯାହା ଯାହା ଦରକାର ସବୁ କିଛି ଜିନିଷ ସେମାନେ ଆରେଞ୍ଜମେଣ୍ଟ କଲେ। ଯେତେବେଳେ ସବୁ କିଛି ଜିନିଷ ଚଳିଲା, ତାପରେ ସେମାନେ ମାନେ କ'ଣ କଲେ, ନିମନ୍ତ୍ରଣ କାର୍ଡ଼ ଦିଆ ନିଆ ସବୁ କିଛି ମାନେ ସରିଗଲା, ସମ୍ପୂର୍ଣ୍ଣ ହେଇଗଲା। ଯେତେବେଳେ ବର ବାହାଘର ଦିନ ବର ଆସିବା ଟାଇମ୍ ଥାଏ, ସେତେବେଳେ ସେମାନେ ହଠାତ୍ ପୁଅ ଘର ଆଗରେ, ପୁଅ ଲୋକ ଗୀତା ଘର ଆଗରେ ଗୋଟେ ଡିମାଣ୍ଡ ରଖିଲେ ଯେ ଆମକୁ ବାଟ ଖର୍ଚ୍ଚ ବାବଦରେ ଏତିକି ଟଙ୍କା ଦରକାର, ନହେଲେ ଆମେ ଏଠୁ ବର ବାହାରିବ ନାହିଁ। ଗୀତା ଅଲରେଡ଼ି ସଜ ହେଇକିରି ବସିଛି ବର ଅପେକ୍ଷାରେ। ବାହାଘର ଭୋଜି ସମସ୍ତେ ଖାଉଛନ୍ତି, ଲୋକମାନେ ଲୋକମାନେ ଅଲରେଡ଼ି ଘରକୁ ଯିବା ଆସିବା କରୁଛନ୍ତି। ସେତେବେଳେ ପୁଅ ଘର ଲୋକ ଗୀତା ଘର ଲୋକ ଆଗରେ ଡିମାଣ୍ଡ ରଖିଲେ ଯେ ଆମକୁ ବାଟ ଖର୍ଚ୍ଚ ବାବଦରେ 70,000 ଟଙ୍କା ଦରକାର। 70,000 ଟଙ୍କା ହଠାତ୍ କି କେଉଁଠୁ ଆସିବ? ଗୀତାର ମା ଗୋଟେ ସୁନାର ସୀତାହାର ଗୋଟେ ପିନ୍ଧିଥିଲେ, ସେଇଟାକୁ ନେଇକିରି କ'ଣ କଲେ, ବନ୍ଧା ପକେଇଦେଲେ ଗୋଟେ ଜାଗାରେ। ସଡ଼ନଲି ପଇସା ଆଣିଲେ, ସୁଶାନ୍ତ ଯାଇକି ଦେଲା। ସେମାନେ ମାନେ ନେଇକିରି ଆସିଲେ, ବରଯାତ୍ରୀ ବାହାରିକିରି ଆସିଲେ। ବରଯାତ୍ରୀ ବାହାରିକି ଆସିଲେ, ଗାଁ ସ୍କୁଲରେ ରହିଲେ। ଗାଁ ସ୍କୁଲରେ ଯେତେବେଳେ ସେମାନେ ରହିଲେ, ତାପରେ କ'ଣ କରୁଛନ୍ତି, ସେତେବେଳେ ଆଉ ଥରେ ତାଙ୍କର ଆସିଲା, ଡିମାଣ୍ଡ ଆସିଲା ଯେ ଆମ ଆଡ଼େ ଆସେ ଯିଏ ଝିଅର ଭାଇ ଆସିବ ବର ଧରା ପାଇଁ, ଆଉ ସେ ଯେତେବେଳେ ଆସିବ ବରକୁ ସୁନା ମୁଦି କି ସୁନା ଚେନ୍ ବନ୍ଧେଇକି ତାପରେ ଏଠୁ ବରଣୀ କରି ନେଇକି ଯିବ। ସେଇଟା କହିଲା ବେଳେ ହଠାତ୍କୁ କେଉଁଠୁ ଏମାନେ ମାନେ ତ ବନ୍ଦିରେ ବେଦିରେ ବନ୍ଧେଇବା ନାଗି ପୁଅ ପାଇଁ କରିଥିଲେ, ସୁନା ଚେନ୍ ମୁଦି କରାହେଇଥିଲା, ହଠାତ୍ ଆଉ ଗୋଟେ ଚେନ୍ କି ମୁଦି କେଉଁଠୁ ଆଣିବେ? ବେଦି ବନ୍ଧା ହେବା ଆଗରୁ ଯେ ଚେନ୍ ମୁଦି ଯେଟା ଥିଲା, ସେହି ମୁଦିଟାକୁ ଦେଇଦେଲେ, ପୁଅକୁ ପଠେଇଦେଲେ, ତମେ ଯାଅ ତାକୁ ନେଇକିରି ଆସିବ। ସେ ଯେତେବେଳେ ଆସିଲା, ଆମର ଏପଟେ ଗୋଟେ ନୀତି ନିୟମ ଅଛି ଯେ ଝିଅର ବାପା ହଉ କି ବଡ଼ ବାପା ହଉ କି ତାଙ୍କ ରିଲେଟିଭ୍, ମାନେ ତାଙ୍କ ନିଜ ରକ୍ତ ସମ୍ପର୍କୀୟ ଯିଏ ବଡ଼, ସେମାନେ ଯିବେ ବରକୁ ବରଣୀ କରିକି ନେଇକିରି ଆସିବେ ଘର ଯାଏ। ତ ସେ ପରମ୍ପରାରେ ବି ନିହାତି ମାନେ ଯାହା ବି ହଉ ସୁନା ଟିକେ ହଉ କି ସୂତା ଗାମୁଛାଟେ ହଉ, ଯାହା ବି ହଉ ଦେବା ପାଇଁ ପଡ଼େ। ତ ସମ୍ପୂର୍ଣ୍ଣ ସୁନା ତ ଅଲରେଡ଼ି ତ ସିଆଡ଼େ ଦିଆ ସରିଲାଣି। ଯେତେବେଳେ ଆସିଲେ ବରକୁ ନେଇକିରି, ସୁଶାନ୍ତ ନେଇକିରି ଆସିଲା, ତାପରେ ସେଇଠୁ କହିଲେ, ତମର ବା ପରମ୍ପରା ଅଛି ପୁଅକୁ ନେଇକି ଯିବ, ତାହେଲେ ତମେ ବି ଆସ ବରଣୀ କରିକି ନେଇକି ଯାଅ। ସେତେବେଳେ ବି ପୁଣି ଡିମାଣ୍ଡ ହେଲା। ଲାଷ୍ଟରେ କହିଲେ, ମୁଦି ଗୋଟେ, ତମେ କ'ଣ ସମୁଦି ମୁଦି ଗୋଟେ ଦେବନି? ତମ ଜ୍ୱାଇଁ ଏତେ ରୋଜଗାର କରୁଛି, ମାସକୁ 30,000 ଟଙ୍କା କମାଉଛି, ଆଉ ତମେ ଦେବନି? ବାଧ୍ୟ ହେଇକି ଗୀତାର ବାପା କ'ଣ କଲେ, ସୁନା ମୁଦି ତାଙ୍କ ବଡ଼ ଭାଇ ପିନ୍ଧିଥିଲେ, ତାଙ୍କ ହାତରୁ ଖୋଲି ଆଣିଲେ, ବରକୁ ପିନ୍ଧେଇ ଦେଲେ। ବର ଯାଇକି ବେଦିରେ ବସିଲା। ବାହାଘର ଯେମିତି ହେବା କଥା ସବୁ ସୁରୁଖୁରୁରେ ହେଲା। ବରଯାତ୍ରୀ ବି ଏତେ ଅପନ୍ତରିଆ ସେ ଜାଗାକୁ ଯାଇଥିଲେ ଯେ ମାଂସ ଖାଉଥାନ୍ତି, ଏମିତି ପାଟିରେ ଟିକେ ମାଂସ ଛୁଇଁବେ, ତଳେ ଫୋପାଡ଼ି ଦେବେ, ମାନେ ଅପରିଷ୍କାର କରିକିରି ଏତେ ଖାଦ୍ୟକୁ ଫିଙ୍ଗା ଉଡ଼ା କଲେ। ସେସବୁ ଜିନିଷ ବି ସହିଲେ ସେମାନେ। ତା ବାଦରେ ବହୁତ ସୁରୁଖୁରୁରେ ଯେମିତି ବି ହଉ ଏତେ ଦୁଃଖ କଷ୍ଟ ସହିକି ଗୀତାଙ୍କର ବାହାଘର କରିବାର ଅଛି ତ ବାହାଘର କରେଇଲେ, ଗୀତାକୁ ବିଦା କଲେ। ସେ ଗୀତା ଗଲା ଶାଶୁ ଘରକୁ। ଶାଶୁ ଘରକୁ ଗଲା ପରେ ସାତମଙ୍ଗଳାରେ ଝିଅ ଯେତେବେଳେ ଆସେ, ଘରକୁ ଆସେ, ତ ସେ ଜାଗାରେ ଯେତେବେଳେ ଗଲା ଗୀତା, ପ୍ରଥମ ଦିନରୁ ହିଁ ଗୀତା ପାଖରେ ଯାହା ସୁନା ଗହଣା ଥିଲା, ତା ଶାଶୁ ଆଉ ତାର ଦୁଇଟା ନଣନ୍ଦ ଓହ୍ଲେଇକି ନେଇଗଲେ। କହିଲେ, ସେସବୁ ଗହଣା ଯାକ ତୁ ଆମକୁ ଖୋଲିକି ଦେଲୁ, ଆମେ ଦେଖିବା ତୋ ମା ବାପା ପ୍ରକୃତରେ ତୋତେ ସୁନା ଗହଣା ଦେଇଛନ୍ତି ନା ଭେଙ୍ଗି ପିତ୍ତଳ ଦେଇଛନ୍ତି। ସେ ସବୁ ସୁନା ଗହଣା ଯାହା ଯାହା ପିନ୍ଧିଥିଲା, ପ୍ରଥମ ଦିନରୁ ହିଁ ତା ଦେହରୁ ଖୋଲିକି ତା ଘର ଲୋକ ନେଇଗଲେ। ଘର ଲୋକ ତ ସୁନା ଗହଣା ନେଇଗଲେ। ତାପରେ ଚତୁର୍ଥୀ କର୍ମ ଦିନ ବେଳକୁ ଗୀତାର ହଜବେଣ୍ଡ ଗୀତାକୁ କହିଲା, ଦେଖ, ତୋତେ ମୁଁ ବାହା ହେଇଛି, ତୁ ଆମ ଘର ଚାକରାଣୀ ଭଳିଆ ରହିବୁ, ତୁ ମୋଠୁ କିଛି ଆଶା କରିବୁନି। ହଁ, ଘରର ଚାକରାଣୀ ମାନେ ଯେମିତି ଖାଆନ୍ତି, ପିଅନ୍ତି, ରହନ୍ତି, ସେମିତି ତୁ ବି ରହିବୁ। ଆଉ ତୋର ଯାହା ଆବଶ୍ୟକତା ମୁଁ ମଝି ମଝିରେ ମେଣ୍ଟେନ୍ କରିଦେବି ତୋର। ଏମିତି ସବୁ କଥା ଶୁଣିଲା। ଏମିତି ସବୁ କଥା ଶୁଣିକି ତା ଚତୁର୍ଥୀ କର୍ମ ସରିକି ସେ ଯେତେବେଳେ 7 ଦିନ ବେଳକୁ ତାଙ୍କ ଘରକୁ ଗଲା, ଗୀତା ଯେତେବେଳେ ଗଲା ତାଙ୍କ ଘରକୁ, ସେଠି ଯାଇକି କାନ୍ଦିକି ତା ବାପା ମାଆଙ୍କ ଆଗରେ ସବୁ କଥା କହିଲା ଯେ ଦେଖ, ତାଙ୍କ ଘର ଲୋକ ଏମିତି, ସେମାନେ ମୋତେ ଏମିତି କରୁଛନ୍ତି, କହୁଛନ୍ତି ଚାକରାଣୀ ଭଳିଆ ଲୋ, ସୁନା ଗହଣା ସବୁ ଖୋଲିକି ନେଇଗଲେ, ଆହୁରି ପୁଣି ତା ପଛକୁ ତା ପଛକୁ ହଜାରେ କଥା କହୁଛନ୍ତି, ଆଉ ମୁଁ ସେ ଜାଗାକୁ ଯିବି ନାହିଁ। କିନ୍ତୁ ଗୀତାର ମା ବାପା କହିଲେ, ସମାଜରେ ସେମିତି ହୁଏ ରେ ମା, ଆଉ ଯେ ସେ ଯାହା ବି ହଉ, ତୁ ତ ବାହା ହେଇ ସାରିଛୁ, ଆମ ସମାଜର ଗୋଟେ ପରମ୍ପରା ଯେ ଯାଇଛୁ ଯେ ମୁହଁରେ, ସେ ମୁହଁରେ ଓଲଟା ମୁହଁରେ ଆସିବୁ, ମାନେ ସେ ଘରକୁ ଯାଇଛୁ ଶାଶୁଘର, ମାନେ ଶାଶୁଘର ମରିଯିବୁ ପଛେ ବାପ ଘରକୁ ଆସିବୁ ନାହିଁ। ବାଧ୍ୟବାଧକତାରେ ଗୀତାକୁ କ'ଣ କଲେ? ତା ଶାଶୁ ଘରକୁ ହିଁ ବଟେଇଲେ। ସୁରୁଖୁରୁରେ ଯେମିତି ପିଠାମଣା କରନ୍ତି, ଲିଆ ଫିଆ ସବୁ ଦେଇକି, ଭୋଗ ମାନେ ଯେମିତି ମିଠା ସବୁ କିଛି ଜିନିଷ ଦିଆଯାଏ, ସେମିତି ସବୁ କରିକି ତା ବାପା ମା କ'ଣ କଲେ? ତାକୁ ପଠେଇଦେଲେ ତା ଶାଶୁ ଘରକୁ। ଶାଶୁ ଘରେ ଯେତେବେଳେ ଗୀତା ଗଲା, ସେବେଠୁ ବହୁତ ଟର୍ଚର୍ ହେଇଛି, ବହୁତ ସୀମା ବାହାର ଟର୍ଚର୍ ହେଇଛି। କେତେବେଳେ ତା ଶାଶୁ କ'ଣ କରେ କି ଗରମ ପାଣିରେ ତା ହାତ ମାରିଦେବ, କେତେବେଳେ ସେ ଯଦି କେଉଁ କାମ କରୁଥିବ, ଯଦି ନହେଲା ତାହେଲେ ଠିଆ ଗୋଇଠା ମାଡ଼ ବି ଖାଇବ। ତା ସ୍ୱାମୀ ତ କେତେ ଥର, ମାନେ ସେ ଭୁବନେଶ୍ୱରରେ ରହିବ, ମାନେ ମଝି ମଝିରେ ଘରକୁ ଆସିବ, ସେଇଥିରେ ପୁଣି ପୁଅର ମା, ତା ଭଉଣୀ ତା କାନରେ ଯାହା ଯାହା କହିଦେବେ, ସେ ସବୁତକ ରାଗ ଗୀତା ଉପରେ ସୁଝେଇ ଦିଏ। ଏମିତିରେ ବହୁତ ଟର୍ଚର୍ ହେଲା। ଗୀତା ପ୍ରେଗନେଣ୍ଟ ହେଲା। ଗୀତା ପ୍ରେଗନେଣ୍ଟ ହେଇଥାଏ 7 ମାସର। ସେତେବେଳେ ମାନେ ଗୀତାର ମା ବାପା ଯାଇଥିଲେ ତୀର୍ଥ କରିବା ଲାଗି। ସେତେବେଳେ ମାନେ ଅଫର୍ ଚାଲିଥିଲା ବସ୍ରେ, ସେମାନେ ଟୁରିଷ୍ଟ ବସ୍ରେ ଯାଇଥିଲେ। ସେମାନେ ଗଲେ ପୁରା ଅଲ୍ ଓଡ଼ିଶା ସେମାନେ ଯାଇକି ସବୁ ଜାଗା ବୁଲାବୁଲି କରିବେ ଆସିବେ ବୋଲିକିରି। ସେ ସେତିକି ସମୟରେ ଗୀତାର ପ୍ରେଗନେନ୍ସି ଯେତେବେଳେ 7 ମାସ ହେଇଯାଇଥାଏ, ତ ପଶ୍ଚିମ ଓଡ଼ିଶାରେ ଗୋଟେ ନିୟମ ଅଛି ଯେ ପିଠା ଖୁଆ। 7 ମାସ ବେଳକୁ, 5 ମାସ ବେଳକୁ ଅଲରେଡ଼ି ମା ବାପା ଘରେ ଯାଆନ୍ତି, ଯାଇକିରି ପିଠା ଖୁଆଖୁଇ ସବୁ କିଛି ଜିନିଷ ସେମାନେ କରନ୍ତି। ତ ଯେତେବେଳେ ତା ମା ବାପା ଘରେ ସେମାନେ ଗଲେ ବୁଲିବା ଲାଗି, ତାପରେ ସେହି ସମୟର ଫାଇଦା ଉଠେଇକିରି କ'ଣ କରୁଛନ୍ତି? ଗୀତା ଉପରେ ବହୁତ ଅତ୍ୟାଚାର କରୁଛନ୍ତି। ତାଙ୍କ ଘର ଲୋକ ସୀମା ବାହାର ଅତ୍ୟାଚାର କରୁଛନ୍ତି। ଏମିତି ସିଚୁଏସନ୍ ଆସିଲା କି ଯେ ଗୀତାକୁ ମାନେ ତା ପେଟରେ ଗୋଇଠା ଉପରେ ଗୋଇଠା ମାଡ଼ ଦେଇଛନ୍ତି, ଯାହାଫଳରେ କି ଗୀତା ସେନ୍ସଲେସ୍ ହେଇଯାଇଛି। ବଞ୍ଚିବ କି ମରିବ କିଛି ଠିକ୍ ନାହିଁ। ଗୀତାକୁ କ'ଣ କରୁଛନ୍ତି? ନେଇଯାଇଛନ୍ତି ହସ୍ପିଟାଲ। ହସ୍ପିଟାଲ ନେଇଗଲା ପରେ ଡକ୍ଟର କହିଛି ଯେ ପ୍ରିମେଚୁଅର୍ ଡେଲିଭରି କରିବା ନିହାତି ଜରୁରୀ, ନହେଲେ ମା ଛୁଆ ଦୁଇ ଜଣ ଯାକ ମରିଯିବେ। ତ ଆପଣ କାହାକୁ ବଞ୍ଚାଇବା ପାଇଁ ଚାହୁଁଛନ୍ତି? ଆଇଦର ଯିଏ ହଉ ଜଣେ ବଞ୍ଚିବ, ମା ବଞ୍ଚିବ ନହେଲେ ପୁଅ ବଞ୍ଚିବ ବୋଲିକିରି। ଡକ୍ଟରମାନେ ଜାଣି ସାରିଥିଲେ ଯେ ଗୀତାର ପୁଅ ହେବ ବୋଲିକିରି। ଏ ମାନେ କ'ଣ କରୁଛନ୍ତି? ଗୀତାର ଶାଶୁଘର ଲୋକ ସେମାନେ ଅଲରେଡ଼ି ଡକ୍ଟରକୁ କହିଦେଲେ ଯେ ତମେ ଯଦି ବଞ୍ଚେଇବାର ଅଛି, ଆମ ନାତିକି ବଞ୍ଚାଅ, ସେ ଆମର ଭବିଷ୍ୟତ। ଏ ଝିଅଟା ମଲେ ମରୁ, ଯାହା ହେଉଛି ହଉ, ବାକି ତା ଘର ଲୋକ ଆସିଲେ କହିବ ଯେ ଆକ୍ସିଡେଣ୍ଟାଲି ମାନେ ସେ ଝିଅଟା ଏମିତି ତାର ମାନେ ଡେଥ୍ ହେଲା, ଯାହା ପାଇଁକି ଆମେ କେହି ଦାୟୀ ନୁହଁ। ଡକ୍ଟରକୁ ପଇସା ପତ୍ର ଦେଇକିରି ଅଲରେଡ଼ି ସେମାନେ କ'ଣ କରୁଛନ୍ତି? ଗୀତାର ଛୁଆ ଜନ୍ମ କରିଛନ୍ତି, ତା ପୁଅ। ଏପଟେ ଗୀତା ଏକ୍ସପାୟାର୍ଡ କରିଯାଇଛି। ଗୀତା ଏକ୍ସପାୟାର୍ଡ କରିଯାଇଛି, ତା ଘର ଲୋକକୁ ବି ଜଣେଇ ନାହାନ୍ତି। ଯେତେବେଳେ ସେମାନେ ତୀର୍ଥ କରିକିରି ଆସିଛନ୍ତି, 5-6 ଦିନ ପରେ ଆସିଛନ୍ତି, ଜଗନ୍ନାଥ ମନ୍ଦିର ମହାପ୍ରସାଦ ନେଇକିରି ଗୀତାର ବାପା ଯାଇଛନ୍ତି ଗୀତା ଘରକୁ। ହଠାତ୍ ଗଲାବେଳେ ଯାଇକି ପଚାରିଲେ, କହିଲେ, ମୋ ଝିଅ କାହିଁ? ସେଠୁ କହିଲା ବେଳୁ ଗୀତାର ଶାଶୁ ଆସି କହୁଛନ୍ତି, ନାଇଁ ନାଇଁ ସମୁଦି, ଆପଣମାନେ ତ ଯାଇଥିଲେ ଏମିତି, ଆଉ ଏମିତି ଏମିତି ସବୁ ଦୁର୍ଘଟଣା ହେଲା, ଆଉ ଯେ ଆପଣଙ୍କ ଝିଅ ଆଉ ଏ ଦୁନିଆରେ ନାହିଁ, ଏ ନାତି ଟୋକା ଏଇଟା ଜନ୍ମ ହେଇଛି। ଆପଣମାନେ ଚିନ୍ତା କରନ୍ତୁ, ସେତେବେଳେ ଗୀତାର ବାପା ମା, ଅନ୍ୟ ତାଙ୍କ ପରିବାର, ତା ଭାଇଙ୍କ ଉପରେ କେମିତି ସିଚୁଏସନ୍ ଆସିଥିବ। ଏ ସିଚୁଏସନ୍ ଯେତେବେଳେ ସେମାନେ ଦେଖିଲେ ଆଖି ସାମ୍ନାରେ, ସେତେବେଳେ ଚୁପଚାପ ପଳେଇ ଆସିଲେ ସେଠୁ। ଘରେ ଆସିକି ସବୁ ଜିନିଷ ଇନକ୍ୱାରି ହେଲା, ଡାକ୍ତରଖାନା ଇନକ୍ୱାରି ହେଲା। କୌଣସି ସୂତ୍ରରୁ ଏମାନେ ଜାଣିବା ପାଇଁ ପାଇଲେ ଯେ ଏମାନେ ଜାଣିଶୁଣି ଅଧିକା ଟର୍ଚର୍ କରୁଛନ୍ତି, ଯାହାଫଳରେ କି ଗୀତାର ଏମିତି ସବୁ ଅବସ୍ଥା ହେଇଛି। ଆଉ ସେମାନେ ମାନେ ଜାଣି ଶୁଣିକିରି ଗୀତାକୁ ହିଁ ମାନେ ଆଟାକ୍ କରୁଛନ୍ତି। ଗୀତା କେମିତି ମରିଯାଉ ଆଉ ଛୁଆଟାକୁ ସେମାନେ ରଖିବେ, ଆଉ ଥରେ ପୁଅକୁ ବାହା କରିବେ। ଯେତେବେଳେ ଗୀତା ଘର ଲୋକ ଏସବୁ ଜିନିଷ ଜାଣିଲା ପରେ, ସେ ଗୀତାର ଭାଇ ସୁଶାନ୍ତ ଆଉ ଯେ ଗୀତାର ବାପା ଡିସାଇଡ଼୍ କଲେ ଯେ ଆମେ ଆଇନ କାନୁନ ପାଖକୁ କ'ଣ ପାଇଁ ଯିବା, ଯେମିତି ଲୋକଙ୍କୁ ସେମିତି ଶାସ୍ତି। ଏମାନେ ରାତିରେ କ'ଣ ପ୍ଲାନିଂ କଲେ, ଯେତେବେଳେ ତାଙ୍କ ଘର ଲୋକ ଶୋଇଥିଲେ, ଅଧ ରାତିରେ ଗଲେ। ଅଧ ରାତିରେ ଯାଇକି ପ୍ରି ପ୍ଲାନିଂରେ, କହିଲେ ବି ବିଶ୍ୱାସ କରିପାରିବେନି, ପାଞ୍ଚ ଜଣଙ୍କ ମୁଣ୍ଡ କାଟିଦେଲେ। ପାଞ୍ଚ ଜଣଙ୍କ ମୁଣ୍ଡ କାଟି ଦେଇକିରି ଗୀତାର ହଜବେଣ୍ଡର ମୁଣ୍ଡଟାକୁ ଧରିକିରି ଆସିକି ଥାନାରେ ସରେଣ୍ଡର କଲେ। ମାନେ ଏଇଟା ଚାଞ୍ଚଲ୍ୟକର ସୃଷ୍ଟି ହେଇଗଲା ପୁରା ଟୋଟାଲ ଟାଉନରେ। ତାପରେ ଯେତେବେଳେ ପୋଲିସ ତାଙ୍କୁ ପଚାରିଲେ, କହିଲେ, "ତମମାନେ ଏମିତି ସବୁ କାମ କ'ଣ ପାଇଁ କଲ?" ସେ ଜାଗାରେ ଗୀତାର ବାପା ଗୋଟିଏ ଆନ୍ସର୍ ଦେଲା, "ଆପଣଙ୍କ ମାନଙ୍କୁ କହିଥିଲେ ଆପଣମାନେ ତାକୁ ଯାଇକିରି ଆରେଷ୍ଟ କରିଥାନ୍ତେ, ମୋ ଝିଅକୁ ଫେରାଇ ଦେଇ ପାରିଥାନ୍ତେ ନା? ମୋ ଝିଅ ସହିତ ଯାହା ସବୁ ଘଟିଗଲା, ସେସବୁ ପାଇଁ ଆପଣ କ'ଣ କ'ଣ ସବୁ ତାଙ୍କୁ ଶାସ୍ତି ଦେଇଥାନ୍ତେ? ପଇସା ଖାଇ ଦେଇଥାନ୍ତେ, ଚୁପଚାପ ବସି ଦେଇଥାନ୍ତେ। ମୋର ଯାହା କ୍ଷତି ହେଇଛି, ତାର କ୍ଷତିପୂରଣ କିଏ କରିଥାନ୍ତା? ଆପଣ କେବେ ବି କରିପାରିନଥାନ୍ତେ। ମୁଁ ଯାହା ବି କରିଛି କି ମୋ ପୁଅ ଯାହା ବି କରିଛି, ସେ ପାଇଁ ଆମେ ବହୁତ ଖୁସି। ଉପଯୁକ୍ତ ଶାସ୍ତି ଦେଇଛୁ ଚୋରି ଆଉ ଠଣ୍ଟ ଲୋକମାନଙ୍କୁ।" ଏ ଷ୍ଟୋରିଟା ଆପଣଙ୍କ ଆଗରେ କହିବାର ଗୋଟେ ନ ଉଦ୍ଦେଶ୍ୟ ରହିଲା, ଯେଉଁ ଲୋକମାନେ ଭାବନ୍ତି ଯେ ଝିଅକୁ ଆମେ ବାହା ଦେଇଦେଲୁ ମାନେ ଝିଅ ହେଉଛି ଆମ ପାଦ ତଳ, ଝିଅ ଘର ଲୋକ ପାଦ ତଳ, ଝିଅର ବାପା ମା ପାଦ ତଳରେ ଆଉ ଝିଅର ଭାଇ ବି ପାଦ ତଳରେ, ସେମିତିଆ ଲୋକମାନେ ମନ ଦେଇକି ଟିକେ ଶୁଣନ୍ତୁ। ଯଦି ତମମାନେ ସେମିତି ଭାବୁଥାଅ ନା, ଯଦି ସେହି ବାପା ଭାଇର ଥରେ ଯଦି ସ୍କ୍ରୁ ଢିଲା ହେଇଗଲା, ତମେ ଠିକ୍ସେ ରହିପାରିବ ତ ନା ତମର ଅସ୍ତିତ୍ୱ ଠିକ୍ସେ ରହିପାରିବ? ଆରେ ଭଗବାନ, ରତ୍ନ କନ୍ୟାଟା ହେଉଛି ଗୋଟେ ରତ୍ନ। ତାକୁ ସମସ୍ତଙ୍କ ଭାଗ୍ୟରେ ମିଳେନି। ତମେ ଯଦି ତମ ଘରକୁ ନେଇକି ଯାଇଛ, ତାକୁ ଠିକ୍ ସେମିତି ତାକୁ ରଖ। ଆବର୍ଜନା ଭଳିଆ ଏଠି ସେଠି ପକେଇବା ଦରକାର ନାହିଁ କି ଗାଈ ଗୋରୁ ଭଳିଆ ଗୋଟେ ଖୁଣ୍ଟରେ ବାନ୍ଧିକି ରଖିବା ବି ଦରକାର ନାହିଁ। ତୁମେ ଯଦି ପ୍ରକୃତରେ ଗୋଟେ ଝିଅକୁ ବାହା ହେଇକି ଯାଉଛ, ତ ସେ ବାହାର ମୂଲ୍ୟଟାକୁ ବୁଝ। କୌଣସି ବାପା, କୌଣସି ଝିଅର ବାପା, ଭାଇ ଏସବୁ ଜିନିଷ ଶସ୍ତା ନୁହେଁ। ସେମାନେ ମାନେ ଯେତେବେଳେ ତାଙ୍କ ଘର ଝିଅକୁ ତମ ହାତରେ ଟେକିଛନ୍ତି ନା, ତ କମ୍ ସେ କମ୍ ଭାବିଥାଅ, ଜଣେ ଯଦି ତମ ହାତକୁ ଟେକିଛି, ତାହେଲେ ସେ ହାତକୁ କାଟିବା ଅଧିକାର ବି ତାହାର ଅଛି। ତ ସେମିତି ଭାବି ଚିନ୍ତିକିରି ଷ୍ଟେପ୍ ନେବ। ବି କେୟାରଫୁଲ୍।